ବିଜେଡ଼ି ଦଳର ଅସଲ ରୂପ ପ୍ରକାଶ ପାଇଛି। ଅତୀତରେ ସବୁ କ୍ଷେତ୍ରରେ ତ ବିଜେପିକୁ ସେ ସମର୍ଥନ କରି ଆସିଥିଲେ ଏବଂ ସମଦୂରତା କଥା କହୁଥିଲେ, କିନ୍ତୁ ଏବେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ପାଇଁ ଏନ୍ଡିଏକୁ ସମର୍ଥନ କରିବା ବିଜେଡ଼ି ଘୋଷଣା କରିଛି। ଏଥିରୁ ସ୍ପଷ୍ଟ ହେଇଛି ଯେ ବିଜେଡ଼ି ଦଳ ସମୂହ ଭାବରେ ବିଜେପି ସହିତ ଅଛନ୍ତି, ତାଙ୍କରି ନିର୍ଦ୍ଦେଶରେ ହିଁ ବିଜେଡ଼ି ଦଳ ଚାଲୁଛି। ତେଣୁ ଲୋକଙ୍କୁ ମିଥ୍ୟା ପ୍ରଚାର କରିବାର ଆବଶ୍ୟକତା ନାହିଁ। ଓଡ଼ିଶାରେ ବିଜେଡ଼ି ବିଜେପି ଏକ।